କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀ। ତାଙ୍କ କବିତାରୁ ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧ ଭାବନା ଦେଖିବାକୁ ପାଇଥାଉ। ସେ ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ସ୍ମରଣୀୟ କୃତିଗୁଡ଼ିକ ହେଉଛି କଣା ମାମୁଁ, ଜୀବନ ସଙ୍ଗୀତ, ବୁଢ଼ା ଶଙ୍ଖାରୀ ଓ ସବୁଥିରୁ ବଞ୍ଚିତ କରି। ସୁନ୍ଦର ହସରେ ଶୋଭିତା, ସୁନ୍ଦର ଭାଷାରେ ପ୍ରକାଶିତା, ଉତ୍କଳ ମାତା ହେଉଛନ୍ତି ଚିର ବନ୍ଦନୀୟା। ତେଣୁ କବିଙ୍କ ଭାଷାରେ ବନ୍ଦେ ଉତ୍କଳ ଜନନୀ, ଚାରୁ ଭାସ୍ୟମୟୀ ଜନନୀ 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 ବନ୍ଦେ ଉତ୍କଳ ଜନନୀ। କବି ଉତ୍କଳ ଜନନୀଙ୍କ ପ୍ରତି ଭକ୍ତି ଭାବନା ପ୍ରକାଶ କରି କହିଛନ୍ତି, ଉତ୍କଳରେ ପରିବେଷ୍ଟିତ ସବୁଜ ବନଭୂମି ଉତ୍କଳ ଜନନୀଙ୍କ ଶରୀରକୁ ସୁଶୀତଳ ସାଗରର ପବିତ୍ର ଜଳଧାରା ଧୋଇ ଦେଉଛି। ସମୁଦ୍ର ତଟଦେଶରେ ପ୍ରବାହିତ ଧୀର ସମୀର ତଥା ତାଳ ତମାଳ ପରି ସୁନ୍ଦର ବୃକ୍ଷଗୁଡ଼ିକ ଉତ୍କଳ ଜନନୀର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ସ୍ୱଚ୍ଛ ଓ ନିର୍ମଳ ପ୍ରବାହିତ ନଦୀର ଧୀର ପବନ ସଭିଙ୍କ ମନକୁ ପୁଲକିତ କରିଛି। କବିଙ୍କ ଭାଷାରେ ପୂତ ପୟଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ଉତ୍କଳ ଜନନୀଙ୍କ ଶରୀର ଘନ ଅରଣ୍ୟରେ ପରିପୂର୍ଣ୍ଣ। ନୀଳ ପର୍ବତମାଳା ତରଙ୍ଗ ସଦୃଶ ଉତ୍କଳ ଜନନୀର ଶରୀରକୁ ସଜାଇ ତାର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ। ବିଭିନ୍ନ ରଙ୍ଗବେରଙ୍ଗର କାକଳି ଉତ୍କଳ ମାତାଙ୍କ ପରିବେଶକୁ ଆନନ୍ଦ ମୁଖରିତ କରିଥାଏ। କବିଙ୍କ ଭାଷାରେ ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ସୁନ୍ଦର ଧାନ କ୍ଷେତରେ ଉତ୍କଳ ମାତା ପରିପୂର୍ଣ୍ଣ। ଉତ୍କଳ ଜନନୀଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନରେ ପ୍ରଦର୍ଶନରେ ମଧ୍ୟ ଉଦ୍ଭାସିତ। ଏହାଛଡ଼ା ଯୋଗୀ ଋଷିଙ୍କର ପବିତ୍ର ବାସସ୍ଥାନ ମଧ୍ୟ ଉତ୍କଳରେ ଦେଖିବାକୁ ପାଇବା। କବିଙ୍କ ଭାଷାରେ ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଟଜ ପବିତ୍ର, ଜନନୀ ଜନନୀ। ଉତ୍କଳର ଶିଳ୍ପୀମାନଙ୍କର ନିଖୁଣ କାରିଗରୀ କୌଶଳରେ ପ୍ରକୃତି ସାଜିଛି ମନ୍ଦିର ମାଳିନୀ। ସୁନ୍ଦର କାରୁକାର୍ଯ୍ୟରେ ନିର୍ମିତ ମନ୍ଦିରମାନଙ୍କରେ ଉତ୍କଳ ବିମଣ୍ଡିତା। ପବିତ୍ର ତୀର୍ଥଭୂମିରେ ପୀଠସ୍ଥଳୀ ହେଉଛି ଆମର ଏଇ ଉତ୍କଳ ଜନନୀ। କବିଙ୍କ ଭାଷାରେ ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳା ବଳି ଶୋଭିତ ବେଶା, ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ଅନେକ ବୀର ଏ ଉତ୍କଳ ମାଟିର ଜନ୍ମ ଲାଭ କରି ଏ ଉତ୍କଳ ମା ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି। ଶତ୍ରୁମାନଙ୍କ ଆଗରେ ସେମାନେ ପଛଘୁଞ୍ଚା ନ ଦେଇ ସେମାନଙ୍କୁ ଯୁଦ୍ଧର ଆହ୍ୱାନ ଦେଇଛନ୍ତି ଓ ଶତ୍ରୁମାନଙ୍କ ରକ୍ତରେ ଓଡ଼ିଶା ମାଟିକୁ ଅନୁରଞ୍ଜିତ କରିଛନ୍ତି। ତେଣୁ ଓଡ଼ିଶା ମାଟିକୁ ବୀର ମାଟି ବୋଲି କୁହାଯାଏ। କେବଳ ସେତିକି ନୁହେଁ, ଉତ୍କଳରେ ଅନେକ ଜ୍ଞାନୀ ଗୁଣୀ ବିଦ୍ୱାନ ପଣ୍ଡିତ ଜନ୍ମ ଲାଭ କରିଛନ୍ତି। ସେମାନେ ନିଜର ପ୍ରତିଭା ପ୍ରଦର୍ଶନ କରି ସାରା ବିଶ୍ୱରେ ପ୍ରଶଂସାର ପାତ୍ର ହୋଇ ଉତ୍କଳର ଗୌରବ ବୃଦ୍ଧି କରିବା ସହିତ ସୁନାମ ଅର୍ଜନ କରିଛନ୍ତି। କବିଙ୍କ ଭାଷାରେ ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ଉତ୍କଳରେ ଅନେକ କବି ଜନ୍ମଲାଭ କରି ନିଜକୁ ଭାଗ୍ୟବାନ ମନେ କରିଛନ୍ତି। କବିମାନେ ତାଙ୍କ କାବ୍ୟ କବିତାରେ ଉତ୍କଳ ମାତାଙ୍କୁ ସ୍ଥାନ ଦେଇ ବିଶ୍ୱରେ ପ୍ରଚାର ପ୍ରସାର କରିଛନ୍ତି। ତେଣୁ କବିମାନେ ପ୍ରଶଂସନୀୟ ହୋଇଛନ୍ତି। କବିଙ୍କ ଭାଷାରେ କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟ ପୁଣ୍ୟ ଚିର ଶରଣ୍ୟ, ଜନନୀ ଜନନୀ ଜନନୀ।